ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ସିମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଏମ୍ ଏସ୍ ସିମୁ ବ୍ଲଗ୍ସକୁ। ଆଜି ମୁଁ ବନେଇବାକୁ ଯାଉଛି ବନ୍ଧାକୋବିରେ ମଞ୍ଚୁରିଆନ। ଏହି ମଞ୍ଚୁରିଆନ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ବନ୍ଧାକୋବିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି ଅଦା ଆଉ ରସୁଣ ଛେଚାକୁ ନେଇଛି। କିଛି ସ୍ପ୍ରିଙ୍ଗ ଅନିଅନ ବା ପିଆଜ ସଣ୍ଡାକୁ କାଟି ନେଇଛି। ଆଉ ଗୋଟେ ମିଡିୟମ ସାଇଜର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। କିଛି କ୍ୟାପସିକମକୁ ମୁଁ ଏମିତି ପତଲା ପତଲା କରି କାଟି ନେଇଛି। ଦୁଇରୁ ତିନୋଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ନେଇଛି କିଛି ଧନିଆ ପତ୍ର ଆଉ କିଛି ରସୁଣକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। କୋବିରୁ ମୁଁ ଧୋଇକି ଏଠି ସବୁ ପାଣିକୁ ବାହାର କରି ନେଇଛି। ଏଥିରେ ମୁଁ ଦେଇଛି ଗୋଟେ ଚାମଚର ଅଦା ରସୁଣ ଛେଚା, ସ୍ୱାଦ ଅନୁସାରେ ଲୁଣ, କିଛି କାଶ୍ମୀରୀ ଚିଲି ପାଉଡର। ଏଠି ମୁଁ ଦେଇଛି ଗୋଟେ ବଡ ଚାମଚର କର୍ଣ୍ଣଫ୍ଲୋର ଆଉ ସେମ୍ ଚାମଚରେ ମୁଁ ଏଠି ଦେଇଛି ଗୋଟେ ଚାମଚର ମଇଦା। ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ଗୋଳେଇବା ଟାଇମରେ ଏଥିରେ ଜମା ବି ପାଣି ଦେବେ ନାହିଁ। ଦେଖନ୍ତୁ, ମୁଁ ଏହାକୁ କେତେ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ମୁଁ ଦେଖଉଛି ମୋ ବ୍ୟାଟରଟା କୋଉ ଭଳି ଭାବରେ ଅଛି। ପ୍ରଥମେ ମୋ ହାତରେ କିଛି ରିଫାଇନ ତେଲକୁ ମାରି ମଞ୍ଚୁରିଆନ ବଲ୍ ଗୁଡାକ ବନେଇ ନଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରି ସବୁ ବଲ୍ସକୁ ବନେଇ ରେଡି କରିଦେଇଛି। ଏହି ବଲ୍ ସବୁକୁ ଛାଣିବା ପାଇଁ ମୁଁ ଏଠି କରେଇରେ ରିଫାଇନ ତେଲକୁ ଗରମ କରି ନେଇଛି ଏବଂ ତେଲ ଗରମ ହେଲା ପରେ ଏହି ସବୁ ବଲ୍କୁ ଗୋଟେ ଗୋଟେ ଦେଇ ଭଲ ଭାବରେ ଏହାକୁ ଛାଣି ନଉଛି। ଦେଖନ୍ତୁ, ଆମର ଏଇ ମଞ୍ଚୁରିଆନ ବଲ୍ ଗୁଡ଼ିକର କଲର ମଧ୍ୟ ବହୁତ ଭଲସେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏହାପରେ ଗୋଟେ କରେଇରେ ମୋର କିଛି ରିଫାଇନ ତେଲ ଦେଇ, ତେଲ ଗରମ ହେଲା ପରେ ମୁଁ ଏଥିରେ ଦେଇଛି କାଟିକି ରଖିଥିବା କଞ୍ଚା ଲଙ୍କା, ଏହାପରେ କାଟିକି ରଖିଥିବା ରସୁଣ, ତାପରେ ମୁଁ ଏଠି ଦେଇଛି ପିଆଜ। ଏଇ ସବୁକୁ କିଛି ସମୟ ଭାଜି ନେଇଛି। ଏଇ ସବୁ ଟିକେ ଭାଜି ହେଇସାରିବା ପରେ ମୁଁ କାଟିକି ରଖିଥିବା କ୍ୟାପସିକମକୁ ଏଥିରେ ଦେଇ ଏହାକୁ ଆଉ କିଛି ସମୟ ପାଇଁ ଭାଜି ନେଇଛି। କ୍ୟାପସିକମ ଟିକେ ଭାଜି ହେଇସାରିବା ପରେ ମୁଁ ଏଥିରେ ଦେଇଛି ଗୋଟେ ବଡ ଚାମଚର ସୋୟା ସସ୍, ଗୋଟେ ଚାମଚ ଗ୍ରୀନ ଚିଲି ସସ୍ ଓ 2 ବଡ ଚାମଚର ଟମାଟୋ ସସ୍। ଏହାପରେ ମୁଁ ଗୋଟେ ବଡ ଚାମଚର ମଇଦାକୁ ଗୋଟେ କପ୍ ପାଣିରେ ଗୋଳିକି ଏଥିରେ ଦେଇ ନେଇଛି। ଏହାପରେ ଏହାକୁ ଫୁଟିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଇଛି। ଏହି ସବୁ ଭଲ ଭାବରେ ଫୁଟି ସାରିବା ପରେ ମୁଁ ଏଥିରେ ଅଧ ଚାମଚ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏହାପରେ ମୁଁ ଏଥିରେ ଆଡ୍ କରିଛି କିଛି ଗୋଲମରିଚ ଗୁଣ୍ଡ, ଏହି ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଥିରେ ବନେଇକି ରଖିଥିବା ବଲ୍ ସବୁକୁ ପକେଇ ଏହାକୁ ଭଲ ଭାବରେ ଗୋଳେଇ ନଉଛି। ଏଇଠି ମୁଁ ଆଡ୍ କରିଛି କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ। ଏବେ ଆମର ଏଇ ମଞ୍ଚୁରିଆନ ରେଡି ହେଇଯାଇଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକେଇ ଏହାକୁ ପ୍ଲେଟକୁ ବାହାର କରିନେବି। ଏବେ ଆମର ରେଡି ହେଇଯାଇଛି ବନ୍ଧାକୋବିରେ ଟେଷ୍ଟି ମଞ୍ଚୁରିଆନ। ଚାଲନ୍ତୁ, ରୂପାଲିଠୁ ବୁଝିବା ୟାର ଟେଷ୍ଟ କେମିତି ହେଇଛି। ଏଇଟା ଭେଜ ମଞ୍ଚୁରିଆନ ନା, ବହୁତ ଟେଷ୍ଟି ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।